ବାସତୁଣ୍ଡି ଫୁଟିଲାଣି, ପାର୍ବଣ ପାର୍ବଣ ବାସିଲାଣି, ଫୁଲେଇ ଫୁଲରେ ସଜେଇ ହେଲାଣି ଧରଣୀ ରାଣୀ, ମା ଆସୁଛନ୍ତି ବୋଲି ବାର୍ତ୍ତା ନେଇ ବିଞ୍ଚି ହେଲାଣି ଫୁଲେଇ ଫୁଲ। ଭାଦ୍ରବ ମାସର ଡଢ଼ ଖରା ସାଙ୍ଗକୁ ବର୍ଷାର ଘନଘଟ ପ୍ରଭାବ ବିଦାୟ ନେଉଛି ଧରାପୃଷ୍ଠରୁ। ବହୁତ ଆଡ଼ମ୍ବର ପାଟ ପଟୁଆର ସହକାରେ ମର୍ତ୍ତ୍ୟକୁ ଅବତରି ଆସିଛି ବହୁବରଣା ଶରତ ଋତୁ। ରାସ୍ତାଘାଟର କାଦୁଅ ଖସରା ଶୁଖି ଆସିଲାଣି। ଏବେ ଚାରିଆଡ଼େ ଦଶଭୁଜା ମାତା ଦେବୀଙ୍କୁ ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି କେତେ କ'ଣ ସାଜସଜ୍ଜା। କୋଟି ଲାବଣ୍ୟରେ ଭରପୁର ଧରଣୀ ରାଣୀଙ୍କୁ ବହୁଭିତ୍ତି ରୂପରେ ରୂପାୟିତ କରିଛି ଭେଳା ଭେଳା କାଶତଣ୍ଡି ଫୁଲ। ନଈପଟାଠାରୁ ଆରମ୍ଭ କରି ଶସ୍ୟକ୍ଷେତ ବିଲବନ ପ୍ରାନ୍ତର ସର୍ବୋପରି ରାଜପଥର ଉଭୟ ପାର୍ଶ୍ୱରେ ଧବଳ ଚାମର ହଲାଇ ମାଙ୍କୁ ଅସୀମ ଭକ୍ତି ଶ୍ରଦ୍ଧାର ସହିତ ସ୍ୱାଗତ କରୁଛି କାଶତଣ୍ଡି ଫୁଲ। ହଜାର ହଜାର ଦେଖାଣାହାରୀଙ୍କ ପାଇଁ ଫୁଲତୋଡ଼ା ପ୍ରାୟ ଅପେକ୍ଷା କରି ରହିଛି ସୌନ୍ଦର୍ଯ୍ୟମୟୀ ସୁଖଦାୟୀ ଭୁବନ ମୋହିନୀ ଶୁଭ୍ର କାଶତଣ୍ଡି ଫୁଲ। ବଡ଼ଘାଟି ଦେଇ ରମ୍ଭା ଯିବାକୁ ଚାହିଁବେ ତାହେଲେ କାଶତଣ୍ଡିର ଅପୂର୍ବ ଶୋଭା ଆପଣଙ୍କୁ ଦେଖିବାକୁ ମିଳିବ। ପୂର୍ବ ପଟରେ ଚିଲିକାର ସୌନ୍ଦର୍ଯ୍ୟ, ପଶ୍ଚିମରେ ମାରୁଆ ପର୍ବତ, ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏକ ସୁଗମ ରାଜଦାଣ୍ଡର ଦୁଇ ପାର୍ଶ୍ୱରେ ଏକ ସୁଦୃଶ ଧବଳିତ ସଦନ ଭଳି ଏ ଯେଉଁ ରୂପର ଶୋଭା, ଅପରୂପ ସୌନ୍ଦର୍ଯ୍ୟର ମାହୋଲ ସୃଷ୍ଟି ହେଇଛି ଏଇ କାଶତଣ୍ଡି। ଆପଣଙ୍କୁ ସ୍ୱାଗତ କରୁଛି ଏ ଦର୍ଶକମାନଙ୍କୁ, ପର୍ଯ୍ୟଟକମାନଙ୍କୁ, ପ୍ରକୃତି ପ୍ରେମୀମାନଙ୍କୁ, ପ୍ରକୃତିର ବନ୍ଦନା କରୁଥିବା ସେହି ସାରସ୍ୱତ ସାଧକମାନଙ୍କୁ। ବିଶେଷ କରି ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲାବେଳେ ଐତିହାସିକ ନଗରୀ ରମ୍ଭା ପରେ ପରେ ସାନଘାଟି, ବଡ଼ଘାଟି, ହରିଡ଼ାମୂଳ, କେଶପୁର ରାସ୍ତାରେ ପରିଲିଖିତ ହୁଏ କାଶତଣ୍ଡି ଫୁଲ। ଅନ୍ୟପକ୍ଷରେ ଭୁବନେଶ୍ୱରଠାରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା ସମୟରେ କେଶପୁର, ହରିଡ଼ାମୂଳ, ବଡ଼ଘାଟି, ସାନଘାଟିର ନୈସର୍ଗିକ ଶୋଭା ସମ୍ପଦ କାଶତଣ୍ଡି ସମ୍ଭାରରେ ରମ୍ୟ ରୋମାଞ୍ଚ ହୃଦୟବୋଧ ହୁଏ। କେବଳ ସେତିକି ନୁହେଁ, ପାହାଡ଼ ପର୍ବତ, ଗଛଲତା, ଫୁଲଫଳରେ ପରିପୃଷ୍ଟ ପରିବେଶ କବି ଭାବୁକ ଦର୍ଶକ ବୁଦ୍ଧିଜୀବୀ ପଥଚାରୀଙ୍କ ମନପ୍ରାଣ ହୃଦୟକୁ ଅଭିଭୂତ କରୁଛି। ବାସ୍ତବିକ ସେ ଶୋଭାର ପଟାନ୍ତର ନାହିଁ, ସେଥିପାଇଁ ତ ଭକ୍ତ କବି ମଧୁସୂଦନ ରାଓ କହିଛନ୍ତି, ରୁଚିର ଶରଦ କାଳେ ବିରାଜିଲା ଆସି ହସିଲା ଧରଣୀ ରାଣୀ ଶୋଭା ପରକାଶୀ। ବର୍ଷାର ଅନ୍ତିମ ପର୍ଯ୍ୟାୟ ପରେ ଶରଦକୁ ଆବାହନୀ କରୁଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲର ବାସ୍ନାରେ ସାରା ପୃଥିବୀ ବାସ୍ନାୟିତ ହେଉଛି ଏବଂ ତା'ର ରମଣୀୟ ଦୃଶ୍ୟକୁ କବି ଓ ଭାବୁକମାନଙ୍କୁ ବେହାଗ କରିଦେଇଛି, ଲେଖନୀ ବୃନ୍ଦକୁ ଶାଣିତ କରିଦେଇଛି, ପ୍ରେମିକାକୁ ଉନ୍ମାଦିନା କରିଦେଇଛି, ପ୍ରେମିକକୁ ଉନ୍ମାଦର ବାର୍ତ୍ତାରେ ବାର୍ତ୍ତାୟିତ କରିଦେଇଛି। ଏବଂ ଆଜି ଫଲିକୋଟର ଚିଲିକା ହ୍ରଦଠାରୁ ବଡ଼ଘାଟିର ଦୃଶ୍ୟ କାଶତଣ୍ଡି ମହଲରେ ସମସ୍ତଙ୍କୁ ଆହ୍ଲାଦିତ କରିଛି ଏବଂ ଆଜି କାଶତଣ୍ଡି ସମସ୍ତଙ୍କୁ ପ୍ରେରଣା ଯୋଗାଇଛି ଶାରଦୀୟ ଉପହାର। କାଶତଣ୍ଡିର ଶାରଦୀୟ ଉପହାରରେ ସମଗ୍ର କବି, ଭାବୁକ, ଦର୍ଶକ ଏବଂ ସମସ୍ତଙ୍କୁ ବିମୋହିତ କରିଛି। ସମୟ ସରିଲେ ନଦୀ ପଠାରୁ ବିଦାୟ ନେଇଯିବ ଏ ବିଚିତ୍ର ଫୁଲ, ଆଉ ମନରେ ଛାଡ଼ିଯିବ ପ୍ରୀତିର ଚିହ୍ନ, ଆଖିରେ ଭରିଦେଇଯିବ ଆରସନ ପାଇଁ ଅନନ୍ତ ଅପେକ୍ଷା। ଛତ୍ରପୁର ଅଶୋକ କୁମାର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपणक आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।